ମୋ ଆକୁଳ ଆଖି ଦୁଇକୁ ପଢ଼ି ନେଇ ମୋ ଆକୁଳ ଆଖି ଦୁଇକୁ ପଢ଼ି ନେଇ ସେ ତା ଛାତିରେ ଆଉଜେଇ ଦେଲାବେଳେ ମୁଁ ତାଠି ବିଭୋର ବେଳାରେ ପ୍ରେମିକଟେ ନୁହେଁ ମୁଁ ତାଠି ବିଭୋର ବେଳାରେ ପ୍ରେମିକଟେ ନୁହେଁ ଅଗୁରୁ ଚନ୍ଦନର ମହମହ ବାସରେ ଈଶ୍ୱରଙ୍କୁ ଭେଟେ ଅଗୁରୁ ଚନ୍ଦନର ମହମହ ବାସରେ ଈଶ୍ୱରଙ୍କୁ ଭେଟେ। ପ୍ରେମ ହିଁ ଜୀବନର ପବିତ୍ର ଆବଶ୍ୟକତା, ପୁଣି ପ୍ରେମ ହିଁ ଯୁଗେ ଯୁଗେ ଈଶ୍ୱର ଭାବରେ ପୂଜନୀୟ। ସେହି ପ୍ରେମ ଭାବନାକୁ ନିଜ କଲମ ମୁନରେ ଉତାରି ପାରନ୍ତି ଶ୍ରୀ ସିକ୍ତା ଶୁଭଦର୍ଶନୀ ନାୟକ। ଚାଲନ୍ତୁ ଶୁଣିବା ପ୍ରେମର ପୁଲକରି ଶ୍ରୀ ସିକ୍ତାଙ୍କ ପ୍ରେମ କଥା। ପ୍ରେମ ସମସ୍ତଙ୍କ ଜୀବନରେ ଚିର ଶାଶ୍ୱତ ହଉ, ଏହି କାମନାରେ ପ୍ରେମକୁ ଈଶ୍ୱର କରି ପୂଜିବା। କବିତାର ଶୀର୍ଷକ ଈଶ୍ୱର। ଶୀତକୁ ମଫଲର ପିନ୍ଧେଇ ଦେଇ ସେ ପ୍ରେମକୁ ନିଆଁ କରି ଜଳିଯାଏ, ପୋଡ଼ିଯାଏ। ଖରାଟିଆ ପାଗରେ ତାତିକୁ ଫ୍ରିଜରେ ରଖି ଝାଞ୍ଜିବାକୁ ନେସି ହୁଏ ଦେହରେ ମନରେ। ବାଦଲକୁ ଗୋଟେ ସାତରଙ୍ଗୀ ଛତାରେ ଘୋଡ଼େଇ ଓଳିପାଣିରେ ଭାବାନ୍ତରକୁ ଡଙ୍ଗା ଭଳି ଭସାଏ। ସେ ବୁଝେନି କବିତାରେ କେତେ କଥା ହେଲେ ମୁଁ ଲେଖି ବସିଲେ ଲିଭେଇ ଦେଇଯାଏ ଶୋଇବା ଘରର ଆଲୁଅ। କେବେ ଥରେ କହିଥିଲି ଅନ୍ଧାରରେ ଧରା ଦିଏ ଯେତେ ସବୁ ଶବ୍ଦ ଆଉ ଭାବ। ମୁଁ ପୁନେଇ ରାତିରେ ଜହ୍ନ ଦେଖେ, ମୁଁ ପୁନେଇ ରାତିରେ ଜହ୍ନ ଦେଖେ। ସେ ଅଳ୍ପ ହସେ, ସେ କଥା କୁହେ, ମୋତେ ଶୁଭେ ଜହ୍ନ ମାମୁଁ ଗପ। ମୁଁ ଶୁଣାହେ କବିତା, ସେ ଶୋଇଯାଏ ଆଖି ମୁଦି। ସେ ଶୋଇଗଲା ପରେ ମୁଁ ଭୋଗେ ଅମେଇଷା କଳାରାତି। ସେ ଖୁବ୍ ଭଲକି ଜାଣେ କେମିତି ଶାଢ଼ୀ କରି ଭାଙ୍ଗି ହୁଏ ଦୁଃଖ, ଗଲାକାଲିର ଦାଗ ଭଳି ପୋଛି ହୁଏ ଯନ୍ତ୍ରଣା, କେମିତି ଦରଜରେ ଘଷାଯାଏ ସ୍ମିତ ହାସ୍ୟର ମଲମ, ପୁଣି ଉଡ଼ାଯାଏ କୁହକୁ ଧୂପକାଠିର ଧୂଆଁ କରି। ମାଟିଘର କାନ୍ଥ ଭଳି ମୁଁ ଲୁହରେ ବତୁରି ଗଲାବେଳେ ମେରିଖୁଣ୍ଟ ହୋଇ ସେ ଗଢ଼ିଦିଏ ମୋ ସ୍ୱପ୍ନର ମହଲ। ଦୀର୍ଘଶ୍ୱାସରେ ଆଉଟି ହୋଇ ବିଞ୍ଚି ହୋଇଗଲେ ସେ ସାଉଁଟି ନେଇ ମୋତେ ଫୁଲ ଭଳି ସଜାଏ। ମୋ ଆକୁଳ ଆଖି ଦୁଇକୁ ପଢ଼ି ନେଇ ସେ ତା ଛାତିରେ ଆଉଜେଇ ଦେଲାବେଳେ ମୁଁ ତାଠି ବିଭୋର ବେଳାରେ ପ୍ରେମିକଟେ ନୁହେଁ ଅଗୁରୁ ଚନ୍ଦନର ମହମହ ବାସରେ ଈଶ୍ୱରଙ୍କୁ ଭେଟେ। ଶୁଣିଲେ ତ କବିଙ୍କର କବିତା, ପ୍ରତି ଧାଡ଼ିରେ ପ୍ରେମର ବାସ୍ନା। ତେବେ ଚାଲନ୍ତୁ ସେଇ କବିଙ୍କଠୁ ହିଁ ଶୁଣିବା, ସେ କବିତା କରିବା ପରେ ପ୍ରେମକୁ ବୁଝିଲେ ନା ପ୍ରେମ କଲା ପରେ କବିତା ଲେଖିଲେ, କ'ଣ କହିବେ କବି? ଭଲ ପାଇବା ଗୋଟେ ସ୍ୱତଃସ୍ଫୁର୍ତ୍ତ ପ୍ରକ୍ରିୟା। ଏ ପୃଥିବୀରେ ସମସ୍ତେ ଭଲ ପାଆନ୍ତି, ଭଲ ପାଇବାର ସଂଜ୍ଞା ସମସ୍ତଙ୍କ ପାଇଁ ଅଲଗା ଅଲଗା, କିନ୍ତୁ ବି ଭଲ ପାଇବା ବିନା ଜୀବନର ଗତି କେଉଁଠି ଯେ? ତେଣୁ ପ୍ରେମ କରିବା ନିହାତି ଆବଶ୍ୟକ, ଆଉ କବିତାରେ ପ୍ରେମ ଆଉ ଟିକେ ଗାଢ଼ ହୁଏ ବୋଲି ମୁଁ ଭାବେ। ଅତି ଚମତ୍କାର କଥା କହିଲେ। ସେଇଥିପାଇଁ ହିଁ ସମସ୍ତେ କବିତା ପଢ଼ିବାର ଆବଶ୍ୟକତା ରହିଛି ଏବଂ କବିତାରେ ଜୀବନକୁ ବୁଝିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ସେଇ ଆଶା ନେଇ ଶ୍ରୀ ସିକ୍ତାଙ୍କ କଲମରୁ ଏମିତି ଅନେକ କବିତା ଆଗକୁ ଆସୁ ଏବଂ ପାଠକ ତାକୁ ଆଦରି ନିଅନ୍ତୁ ଏବଂ ପ୍ରେମ ବାସ୍ନାରେ ନିଜ ଜୀବନକୁ ବାସ୍ନାହିତ କରନ୍ତୁ। ଏହି କାମନାରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହ।